ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଅଞ୍ଚଳର ବାପିନ ଜେନା ଏବେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ପାଖରେ ପଇସା ନଥିବାରୁ ଡାଇଲିସିସ୍ ହୋଇପାରୁନି। ବାପିନ ଏକ ପାନ ଦୋକାନ କରି ଘର ଚଳାଉଥିଲେ, କିନ୍ତୁ କିଡ୍ନୀ ରୋଗ ହେବା ପରେ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଫଳରେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ସେପଟେ ବାପିନଙ୍କ ପତ୍ନୀ ଏବେ ଗର୍ଭବତୀ, ଉନ୍ନତମାନର ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିଲେ ହେଁ ତାହା ସମ୍ଭବ ହେଉନି, ଫଳରେ ଭାଗ୍ୟକୁ ଆଦରି ଘରେ ପଡ଼ିଛନ୍ତି ବାପିନ। ସେମିତି କିଛି ସିମ୍ପଟମ୍ ତାଙ୍କର ନଥିଲା, ହଠାତ୍ ମାସେ ହେବ ଏମିତି ଜଣା ପଡ଼ିଲା ପରେ ଏବେ 3 ବର୍ଷ ହେବ ବାହାଘର ହେଇଛି। ଆମର ଛୋଟ ଦୋକାନଟିଏ ଥିଲା, ସେଇ ଦୋକାନରେ ଆମେ ଯାହା ପରିବାର ଚଳାଉ ସେ ଏକା ହିଁ ରୋଜଗାର କରନ୍ତି। ଏବେ ତାଙ୍କର ଏମିତି ଅବସ୍ଥାରେ ଆମେ କେମିତି ଏବେ ତାଙ୍କ ଟ୍ରିଟମେଣ୍ଟ କରିବୁ? ସରକାରଙ୍କୁ ସେଥିପାଇଁ ସାହାଯ୍ୟ ପ୍ରଦାନ କରିବା ପାଇଁ ଅନୁମତି ଚାହୁଁଛୁ। କେମିତି ଭଲ ହେବ ଆପଣ ଟିକେ ସେ ସାହାଯ୍ୟ କରିପାରିବେ, କେମିତି ଟିକେ ସୁସ୍ଥ ହେବ? ସାର୍ ସରକାରଙ୍କୁ ମୁଁ ନିବେଦନ କରୁଛି ସାର୍, କେମିତି ଆପଣଙ୍କ ସାହାଯ୍ୟ ଟିକେ ମିଳିବ। ବାପିନ କିଡ୍ନୀ ରୋଗରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ପରିବାର ଲୋକେ ଧାର କରଜ କରି ଚିକିତ୍ସା ଆରମ୍ଭ କରିଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ। ବାପିନ ଘରେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ଏବେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଏପରି ପରିସ୍ଥିତିରେ ଚିକିତ୍ସା ପାଇଁ ଅଧିକ ଅର୍ଥ କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଏନେଇ ଯାଜପୁର ଜିଲ୍ଲାପାଳ ଯାଜପୁର ମୁଖ୍ୟ ଡାକ୍ତରଖାନାରେ କିଡ୍ନୀ ଡାଇଲିସିସ୍ ପାଇଁ ବ୍ୟବସ୍ଥା କରାଇବା ସହ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘର ପରିସ୍ଥିତି ବହୁତ ଖରାପ, ଯେଉଁ ମାଗଣା ଚାଉଳ କିମ୍ବା ଟଙ୍କାକିଆ ଚାଉଳରେ ସେ ସେମିତି ହିସାବରେ ସେ ଚଳୁଛନ୍ତି, ଆଉ ଘର ଚଳିବା ବି ମୁସ୍କିଲ ହେଉଛି ତାଙ୍କର। କାହିଁକିନା ଯାହା ସେ ଥିଲା ବିକି ଭଙ୍ଗେଇକି ସେ ପିଲା ପଛରେ ସେ ଲଗାଉଛନ୍ତି, କିମ୍ବା କାହା କତିରୁ ସେ ସାହାଯ୍ୟରେ ହାତ ବଢ଼େଇକି କିଛି ସାହାଯ୍ୟ ମାଗିଛନ୍ତି ମଧ୍ୟ। ସେ ସାହାଯ୍ୟ ଦ୍ୱାରା ସେ ବର୍ତ୍ତମାନ ଡାଇଲିସିସ୍ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହାତ ଶୂନ। ଯଦି ପଇସା କିଛି ସାହାଯ୍ୟ ସରକାର ମାଧ୍ୟମରୁ ହୋଇପାରେ ତାହେଲେ ସେ ନିଶ୍ଚିତ ଭାବରେ ବଡ଼ ଡକ୍ଟର ଦେଖେଇକି ସେ ପିଲାଙ୍କୁ ଭଲ କରିକି ନେଇକି ଆସିବେ। ଫାର୍ଷ୍ଟ ଆମର DHH ଯେଉଁ ଅଛି, DHHରେ ସଫିସିଏଣ୍ଟ ଡାଇଲିସିସ୍ ମେସିନ୍ ଅଛି, ତ କାହାକୁ ବି ଜିଲ୍ଲା ବାହାରେ ଯିବାର ଦରକାର ନାହିଁ। ଫର୍ଦର ତାଙ୍କର ଯେଉଁ ଅଛି, ୱି ହାଭ୍ ରିକମେଣ୍ଡେଡ୍ କି ସେ CDMO ପାଖରେ ଯିବେ, CDMO ୱିଲ୍ ଡୁ ଅ ଚେକ୍ଅପ୍। ସେ ଛାଡ଼ିକି ଯେଉଁ ଆମର ଏଠି ଯେଉଁ ଫ୍ରି ମିଳୁଛି, ସେ ଛାଡ଼ିକି ଏବେ ତାଙ୍କୁ ଅର୍ କିଛି ବି ରିକ୍ୱାର୍ମେଣ୍ଟ ରହିବେ, ଇଦର ରେଡ୍କ୍ରସ୍ ଓ CMRF ଥ୍ରୁରେ ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବୁ। ତେବେ ବାପିନଙ୍କୁ ସରକାରୀ ସାହାଯ୍ୟ ସହ କୌଣସି ବୈଦାନ୍ୟ ବ୍ୟକ୍ତି ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କଲେ ବାପିନଙ୍କର ଉତ୍ତମ ଚିକିତ୍ସା ହେବା ସହ ତାଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ତାଙ୍କ ପରିବାର ନିବେଦନ କରିଛନ୍ତି। ବିଞ୍ଝାରପୁରରୁ ଗୁଲସାହ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।